ନିର୍ବାଚନ ଫଳାଫଳକୁ ନେଇ କଂଗ୍ରେସରେ ବଢୁଛି ଅସନ୍ତୋଷ। ଟିକେଟ ବଣ୍ଟନ ପଛରେ ଟଙ୍କା କାରବାର ହେଇଛି। ପିସିସି ସଭାପତିଙ୍କୁ କାଳିମାଡ଼। ସଭାପତି ପରିବର୍ତ୍ତନ ପାଇଁ ଦିଲ୍ଲୀରେ ନେତାଙ୍କ ଡେରା। ଗୁମର ଜାଣିଛୁ, ଆମେ ଗୁମର ଖୋଲିଦେବୁ। କିଏ ଖାଇଲା କଂଗ୍ରେସ ଗ୍ୟାରେଣ୍ଟି କାର୍ଡ ପାଇଁ ଆସିଥିବା ଟଙ୍କା? ଆସନ ବଢ଼ିଲା ହେଲେ ଭୋଟ ପ୍ରତିଶତ କମିଲା। 9 ରୁ 90 ନାରା ଦେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା କଂଗ୍ରେସ 14ରେ ଅଟକିଗଲା। ଆଉ ଗତ ସାଧାରଣ ନିର୍ବାଚନରେ 16% ଭୋଟ ପାଇଥିବା କଂଗ୍ରେସ ଏଥର ପୁଣି ଖସି 13.26% ସୀମିତ ରହିଲା। ଏଭଳି ସ୍ଥିତିରେ ପିସିସି ସଭାପତିଙ୍କ ଉପରେ କଂଗ୍ରେସ କର୍ମୀଙ୍କ କାଳିମାଡ଼ ପରେ ସଭାପତି ପରିବର୍ତ୍ତନ ପାଇଁ ଦଳୀୟ ମହଲରେ ଜୋର ଧରିଛି ଚର୍ଚ୍ଚା। ରାଜ୍ୟରେ ଦଳର ଖରାପ ପ୍ରଦର୍ଶନ କାରଣ ଜାଣିବାକୁ କେନ୍ଦ୍ରୀୟ ନେତା ଅଜୟ ମାକନ ଓ ତାରିକ ଅନୱାରଙ୍କୁ ଦାୟିତ୍ୱ ଦିଆଯାଇଛି। ବରିଷ୍ଠ ନେତାଙ୍କ ସହ ଆଲୋଚନା ବେଳେ ସଭାପତିଙ୍କୁ ଦାବି କରିପାରନ୍ତି ବୋଲି ସୂଚନା ମିଳିଛି। ସଂଗଠନରେ କ'ଣ ହବ ନ ହବ ସେ କଥା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିବ, ଟିମ୍ ବିଚାର କରିବ, ଟିମ୍ ତାଙ୍କର ସୁପାରିଶ ଦେବେ। କଂଗ୍ରେସର ସମସ୍ତ ବରିଷ୍ଠ ନେତା ଯେଉଁମାନଙ୍କୁ ଆପଣମାନେ ଜାଣିଛନ୍ତି ସମସ୍ତେ କହିବେ ଏବଂ ନିର୍ଯାସ ଯାହା ବାହାରିବ ତାକୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାଡ଼ଗେଙ୍କୁ ପାଖରେ ଉପସ୍ଥାପିତ କରିବେ। ନିର୍ବାଚନ ଫଳାଫଳ ଆସିବା ପରେ ଦଳ ଭିତରେ ଆରମ୍ଭ ହୋଇଛି ଦୋଷ ଠେଲାପେଲା। ଦଳ ବିରୋଧୀ କାମ କରିଥିବା ଦର୍ଶାଇ କଟକର ଜିଲ୍ଲା ସଭାପତି ମାନସ ଚୌଧୁରୀଙ୍କୁ ଦଳରୁ ବହିଷ୍କାର କରିଥିବା ବେଳେ ଟିକେଟ ବିକ୍ରିର ଅଭିଯୋଗ ଆଣିଥିଲେ ମାନସ। ସେହିପରି କଂଗ୍ରେସ ପ୍ରଚାର ଗାଡ଼ି ଓ ଗ୍ୟାରେଣ୍ଟି କାର୍ଡ ବଣ୍ଟା ହେବା ପାଇଁ ଆସିଥିବା ଟଙ୍କା ହେରଫେର ନେଇ ମଧ୍ୟ ସାଙ୍ଘାତିକ ଅଭିଯୋଗ ଆସିଲା। ଦାୟିତ୍ୱରେ ଥିବା ନେତା ସଞ୍ଜୟ ତ୍ରିପାଠୀଙ୍କୁ ଦଳରୁ ବାହାର କରିଦିଆଯାଇଥିବା ବେଳେ ମାମଲା ଥାନା ଯାଇଛି। ଟିକେଟ ବଣ୍ଟନ ପଛରେ ଟଙ୍କା କାରବାର ହେଇଛି ତ ଭାବରେ ଟିକେଟ ବିକିଛନ୍ତି ଅଜୟ କୁମାର ଆଉ ଆପଣ ମୁଁ ଏମିତି ବହୁତ ଆପଣ କାହାକୁ ବି ପଚାରୁନାହାନ୍ତି। ଏମିତି ଆପଣ ଦେଖିଥିବେ ବିଗତ କିଛି ଦିନ ତଳେ ବାହାରିଲା ହ୍ୱାଟ୍ସଆପ୍ରେ ଫୋନ ପେରେ ପଇସା ଯାଇଛି, କାହାକୁ ଆକାଉଣ୍ଟରେ ପଇସା ଯାଇଛି, ବହୁତ ଦିନ ରେକର୍ଡ ଅଛି। ଗୁମର ଜାଣିଛୁ, ଆମେ ଗୁମର ଖୋଲିଦେବୁ। ଯେତେ ସବୁ ଏଜେନ୍ସି କି ଲଗେଇଥିଲେ, ହୋର୍ଡିଂ କୁହନ୍ତୁ, LED ଭେହିକିଲ୍ କୁହନ୍ତୁ, ତାଙ୍କର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ବାଣ୍ଟିବା କୁହନ୍ତୁ, ସେମାନଙ୍କ ଗରିବ ଲୋକଙ୍କର ପଇସା ତମେ ଦେବନି କି? ପଇସା ମୁଁ ଜାଣିନି ବୋଲି କହୁଛନ୍ତି। ପିସିସି ସଭାପତି ପରିବର୍ତ୍ତନ ପାଇଁ କଂଗ୍ରେସରେ ଗୋଷ୍ଠୀ କନ୍ଦଳ କିଛି ନୂଆ କଥା ନୁହେଁ। ହେଲେ ଦଳ ଭିତରେ ଚାଲିଥିବା ବିଶୃଙ୍ଖଳାର ପ୍ରଭାବ ସିଧାସଳଖ ଦଳୀୟ ସଂଗଠନରେ ପଡ଼ିଛି। ରାଜ୍ୟରେ ଏଥର ସରକାର ବିରୋଧୀ ହାୱା ରହିଥିବା ବେଳେ କଂଗ୍ରେସ କିନ୍ତୁ ଅଧିକାଂଶ ଆସନରେ ଅମାନତ ହରାଇଛି। ଏଭଳି ସ୍ଥିତିରେ ସଂଗଠନ ନ ସଜାଡ଼ିଲେ ଆହୁରି ପଛକୁ ଠେଲି ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।